ବ୍ୟଙ୍ଗ ଦୃଷ୍ଟି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂଆ ବିଷୟରେ ଗୋଟେ କଟାକ୍ଷ କରିବାକୁ ଚାହୁଁଛେ ଯେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଗ୍ରୀନ୍ କରିଡ଼ର ବିଷୟରେ। ଆପଣ ଯଦି ବି ଜାଣିନଥିବେ, ଆପଣ କାଲି କିମ୍ବା ଗତ କିଛି ଦିନ ନ୍ୟୁଜ୍ ଦେଖିକି ଆପଣ ବୁଝିପାରୁଥିବେ ଯେ ଗ୍ରୀନ୍ କରିଡ଼ର କ'ଣ, ଆର କେମିତି ବ୍ୟବହାର ହୁଏ ଆଉ କେଉଁମାନେ ବ୍ୟବହାର କରନ୍ତି, ସେ ବିଷୟରେ ତ କିଛି ଆଇଡ଼ିଆ ହେଇଥିବ। କିନ୍ତୁ ଏଠି କୋଶ୍ଚିନ୍ ଆସୁଛି ଯେ ଗ୍ରୀନ୍ କରିଡ଼ର କାହା ପାଇଁ ହେଉଛି? ଏ ଗ୍ରୀନ୍ କରିଡ଼ର ଆୟୋଜନ କରିବା କ'ଣ ଏତେ ସହଜ? ଏଥିରେ କେଉଁ କେଉଁମାନଙ୍କର ହାତ ଅଛି? ଆପଣ ଭଲ ଭାବେ ଜାଣିଥିବେ ଯେ ଗୋଟିଏ ଲୋକ ଆକୁ ପରିଚାଳିତ କରିପାରିବ ନାହିଁ, କାରଣ ଏଥିରେ ବହୁ ଲୋକଙ୍କ ସମ୍ପୃକ୍ତି ଥାଏ। କାରଣ ଗ୍ରୀନ୍ କରିଡ଼ର ବ୍ୟବହାର କରିବାକୁ ହେଲେ ଆପଣ ଯେଉଁ ପୋଲିସ କର୍ମଚାରୀ ଦରକାର ହୁଅନ୍ତି, ତାଙ୍କୁ ବି ସେଇ ହିସାବରେ ତାଙ୍କୁ ଉପର ଲେବୁଲରୁ ପରମିସନ୍ ମିଳେ ଯେ ଏବଂ କିଛି କର୍ମଚାରୀ ନିୟୋଜିତ ହୁଅନ୍ତି ଯେ ଗ୍ରୀନ୍ କରିଡ଼ର ବନାଇବା ପାଇଁ। ତେଣୁ ଆପଣ କେବେ ଭାବୁଛନ୍ତି ଯେ କୌଣସି ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବିଶେଷ ଏସବୁ କରିପାରିବ? କେବେ ନୁହେଁ। କାରଣ ଏଠି ବଡ଼ ହାତ ନ ରହିଲେ ଏ କାମ କେବେ ସମ୍ଭବ ହେବ ନାହିଁ। ତେଣୁ ଏଠି କଟାକ୍ଷ କରିବାର କଥା ହେଲା ଯେ ବର୍ତ୍ତମାନ ଯେଉଁ ସିଷ୍ଟମଟା ଚାଲିଛି, ଏଇ ସିଷ୍ଟମ ଉପରେ ହିଁ କଟାକ୍ଷ କରିବାକୁ ଚାହୁଁଛି। କାରଣ ମୁଁ ଗ୍ରୀନ୍ କରିଡ଼ରକୁ ମୁଁ କୌଣସି ପ୍ରକାର କଟାକ୍ଷ କରିବାକୁ ଚାହୁଁନି, କାରଣ ଏଇଟା ରୋଗୀ ସେବାର ଗୋଟେ ଅଂଶ ବିଶେଷ। ତେବେ ଏଠି ସାଧାରଣ ଲୋକ କୋଶ୍ଚିନ୍ ଉଠାଇଛନ୍ତି ଯେ ହଠାତ୍ ଗୋଟିଏ ପେସେଣ୍ଟ ପାଇଁ କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷ ଏତେ ତତ୍ପର ହୋଇ ଉଠିଲେ ଆଉ ଅନ୍ୟ ରୋଗୀ ପାଇଁ କାହିଁକି ଉଦାସୀନତା ଭାବ ଦେଖାଉଛନ୍ତି? ତେଣୁ ଏଥିରେ ପ୍ରଶାସନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ପ୍ରଶାସନ ଦ୍ୱାରା ହିଁ ଏସବୁ ସମ୍ଭବ। କାରଣ ଗ୍ରୀନ୍ କରିଡ଼ର କରିକି ଏୟାରପୋର୍ଟରୁ ଏୟାର ଲିଫ୍ଟ କରିବା ମାନେ ଏଇଟା ଜଣଙ୍କ ହାତରେ ହିଁ ସମ୍ଭବ ନୁହଁ। ଏଥିରେ ବହୁତ କିଛି ଲୋକଙ୍କର ସମ୍ପୃକ୍ତି ଅଛି ଏବଂ ଆପଣ ଭାବି ପାରୁଥିବେ ଯେ ସେ କେଉଁ ଭଳିଆ ବ୍ୟକ୍ତିବିଶେଷ ଥିବେ, ଯେଉଁଥିପାଇଁ ଏସବୁ ବହୁତ ଏମର୍ଜେନ୍ସି ଟାଇମ୍ରେ ବହୁତ କମ୍ ସମୟରେ ଏସବୁ ଆରେଞ୍ଜମେଣ୍ଟ ହୋଇପାରିଲା। ତେବେ ଆମର କଟାକ୍ଷ କରିବାର ଅଛି ସିଷ୍ଟମ୍ ଉପରେ, ଯେଉଁଠି ସାଧାରଣ ଲୋକଙ୍କୁ ଅନାଦର କରାଯାଉଛି ଏବଂ କୌଣସି ପର୍ଟିକୁଲାର ବ୍ୟକ୍ତିଙ୍କୁ କି ଏକ ବ୍ୟକ୍ତି ବିଶେଷଙ୍କୁ ହଠାତ୍ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେଣୁ ଚାଲନ୍ତୁ କରିବା ସେ ସିଷ୍ଟମ୍ ଉପରେ ଗୋଟେ କଟାକ୍ଷ ଯେ କରିଡ଼ରରେ କ'ଣ କ'ଣ ସବୁ ଦୁର୍ଗୁଣ ରହିଛି ଆଉ କେଉଁ କେଉଁ କରିଡ଼ର ଓଡ଼ିଶାରେ ଆମର ଆଭେଲେବୁଲ୍ ରହିଛି। କାହା ପାଇଁ ହୁଏ ରାସ୍ତାଘାଟ ଖାଲି ହୁଏ ଗ୍ରୀନ୍ କରିଡ଼ର? କାହା ପାଇଁ ହୁଏ ରାସ୍ତାଘାଟ ଖାଲି ହୁଏ ଗ୍ରୀନ୍ କରିଡ଼ର? ଆଉ କାହା ପାଇଁ ଟ୍ରାଫିକ୍ ଜାମ୍, ରାସ୍ତାରେ ମରିଲେ ମର। କି ନାମ ଦେବି ମୁଁ ତାର, ମୁଁ କି ନାମ ଦେବି ତାହାର, ଯୋଉ କରିଡ଼ରରେ ବାଟ ନ ପାଇକି, ଯୋଉ କରିଡ଼ରରେ ବାଟ ନ ପାଇକି ରୋଗୀ ଯାଏ ଯମ ଦ୍ୱାର। ଇଲେକ୍ସନ ଋତୁ ସାକ୍ଷୀ ରହିଅଛି ରାଲି ଆଉ ପଦଯାତ୍ରାର। କେତେ ଆମ୍ବୁଲାନ୍ସ ବାଟରେ ଆଣ୍ଠାଏ, ସାକ୍ଷୀ ଅଛି ନ୍ୟୁଜ୍ ପେପର। କିଏ ଦେବ ତାର ଉତ୍ତର, ଏଠି କିଏ ଦେବ ତାର ଉତ୍ତର? କୋଉ କରିଡ଼ର କହିବା ତାହାକୁ, କୋଉ କରିଡ଼ର କହିବା ତାହାକୁ, ପଡ଼େନି ଯାହାର ନଜର। ଓଡ଼ିଶାବାସୀ ଭୁଲି ବି ନାହାନ୍ତି, ଓଡ଼ିଶାବାସୀ ଭୁଲି ବି ନାହାନ୍ତି ଦାନ ମାଝୀ କରିଡ଼ର। କାଉ ବି ନଥିଲେ, କୋଇଲି ନଥିଲେ, ଶୁଭିନି କାହାର ସ୍ୱର। ଓଡ଼ିଶାବାସୀ ଭୁଲି ବି ନାହାନ୍ତି ଦାନ ମାଝୀ କରିଡ଼ର। କାଉ ବି ନଥିଲେ, କୋଇଲି ନଥିଲେ, ଶୁଭିନି କାହାର ସ୍ୱର। କାନ୍ଧେ ଶବ ଭାରି ଯାର, ତାର କାନ୍ଧେ ଶବ ଭାରି ଯାର, ତା ସାଥିରେ ଝିଅ ବାଟ ଦେଖିଥିଲା ଭିନ୍ନ ଏକ କରିଡ଼ର, ଥିଲା ଭିନ୍ନ ଏକ କରିଡ଼ର। ଏଠି ସମ୍ବିଧାନ ସିନା ଜନତା ମାନୁଛି, ଏଠି ସମ୍ବିଧାନ ସିନା ଜନତା ମାନୁଛି, ବିବିଧତା ମଧ୍ୟ ଏକତା। ହେଲେ ହସ୍ପିଟାଲର କି ଭିନ୍ନ ସମ୍ବିଧାନ, ଏଠି ହସ୍ପିଟାଲର କି ଭିନ୍ନ ସମ୍ବିଧାନ, ଦୂର ହେଉନି ମୋ ଅଜ୍ଞତା। ଜାଣନ୍ତି ସମସ୍ତେ ସତ୍ୟତା, ଏଠି ଜାଣନ୍ତି ସମସ୍ତେ ସତ୍ୟତା। ମଣିଷ ସାମ୍ନାଟା ଯାହା ଦେଖାଯାଏ, ଏଠି ମଣିଷ ସାମ୍ନାଟା ଯାହା ଦେଖାଯାଏ, ସମାନ ନୁହେଁ ତା ପଛଟା। ମଣିଷ ଭଳିଆ ରୋଗ ବି ବଦଳେ, ଏଠି ମଣିଷ ଭଳିଆ ରୋଗ ବି ବଦଳେ, ଚିକିତ୍ସାର ଦେଖି ସିନି। କରିଡ଼ର ରଙ୍ଗ ବଦଳୁଛି ବନ୍ଧୁ, ଏଠି କରିଡ଼ର ରଙ୍ଗ ବଦଳୁଛି ବନ୍ଧୁ, ବୁଝୁଥିବ ତାର ମିନି। ମୁଣ୍ଡରେ କରିଥା ଇନି, ତମେ ମୁଣ୍ଡରେ କରିଥା ଇନି। ଗରିବଙ୍କ ପାଇଁ ବ୍ଲାକ୍ ଯେଉଁଟା, ଗରିବଙ୍କ ପାଇଁ ବ୍ଲାକ୍ ଯେଉଁଟା, ଧନୀ ପାଇଁ ସେଇଟା ଗ୍ରୀନ୍। ବର୍ତ୍ତମାନ ଯେ କେବଳ ପ୍ରଶାସନ ନୁହେଁ, ବର୍ତ୍ତମାନ ମିଡ଼ିଆକୁ ବି କଟାକ୍ଷ କରିବାର ସମୟ ଆସିଛି। କାରଣ ବର୍ତ୍ତମାନ ମହାମାରୀ ସମୟରେ ବହୁତ କିଛି ଅନିୟମିତତା ହେଉଛି ହସ୍ପିଟାଲରେ। ପ୍ରାୟ ପ୍ରତ୍ୟେକ ହସ୍ପିଟାଲରେ ଏଭଳି ଅନିୟମିତ ହେଉଛି, କିନ୍ତୁ ସେ ଖବର କୌଣସି ପ୍ରକାର ଦେଖାଇବାର ହିଁ ନାହିଁ କି କୌଣସି ପ୍ରକାର ସେ ଟିଭି ସାମ୍ନାକୁ ଆଣୁନାହାନ୍ତି। ଆଉ ଯଦି ବି ଆଣୁଛନ୍ତି, କାଁ ଭାଁ। ବହୁତ ଗୁଡ଼ିଏ ଖବର ଲୁଚିକି ରହିଯାଉଛି, ତାକୁ ଆଣୁନାହାନ୍ତି। କିନ୍ତୁ ଜଣେ କେହି ଏୟାର ଲିଫ୍ଟ ନେବ ଆଉ ଗ୍ରୀନ୍ କରିଡ଼ର ହେବ, ତାର ଲାଇଭ୍ ଭିଜୁଆଲ୍ ଦେଖାଉଛନ୍ତି। ତେବେ ଭାବନ୍ତୁ, ବର୍ତ୍ତମାନ ସମୟରେ ବି ସେମାନେ ବ୍ୟକ୍ତିକେନ୍ଦ୍ରିକ ହୋଇଯାଉଛନ୍ତି, ଯେଉଁଠିକି ସାମୂହିକ ଲୋକଙ୍କ ଉପରେ ସ୍ୱାର୍ଥ ଥିବା ଜିନିଷକୁ ଲୁଚେଇ ରଖି ଏକ ବ୍ୟକ୍ତିକେନ୍ଦ୍ରିକ ଜିନିଷକୁ ସେ ସବୁବେଳେ ଲାଇଭ୍ କଭରେଜ୍ କରୁଛନ୍ତି। ଏବଂ ନ୍ୟୁଜ୍ ରୁମ୍ରେ ବସି ବହୁତ କିଛି ଭାଷଣ ଦେଉଛନ୍ତି, ତା ଉପରେ ବହୁତ କିଛି ଅପଡ଼େଟ୍ ମାଗୁଛନ୍ତି ରିପୋର୍ଟରୁ। ତେଣୁ ଚାଲନ୍ତୁ, ତାଙ୍କ ଉପରେ ବି କିଛି କଟାକ୍ଷ କରିନେବା ଯେ ଜଣେ ନ୍ୟୁଜ୍ ରୁମ୍ର ଜଣେ ଆଙ୍କର୍ କ'ଣ ସେ ଚାହୁଁଛନ୍ତି ରିପୋର୍ଟର ପାଖରୁ। ମୁଁ ଏଠି ବସିଛି ନ୍ୟୁଜ୍ ରୁମ୍ରେ, ମୁଁ ଜଣେ ଦାମୀ ଆଙ୍କର। ମୁଁ ଏଠି ବସିଛି ନ୍ୟୁଜ୍ ରୁମ୍ରେ, ମୁଁ ଜଣେ ଦାମୀ ଆଙ୍କର। ଚ୍ୟାନେଲ୍ ଟିଆର୍ପି ବଢ଼ିଛି ମୋ ପାଇଁ, ଚ୍ୟାନେଲ୍ ଟିଆର୍ପି ବଢ଼ିଛି ମୋ ପାଇଁ, ନାଁ ଅଛି ଭାରି ମୋର। କୁହ କୁହ ରିପୋର୍ଟର, ଟିକେ କୁହ କୁହ ରିପୋର୍ଟର, ତୁମେ ଯେଉଁଠାରେ ଖବର ନେଉଛ, କ'ଣ ଅପଡ଼େଟ୍ ତାର? ଏଠି ରିପୋର୍ଟର କହୁଛନ୍ତି, ମୁଁ ଟିଭି ରିପୋର୍ଟର ହେଇଛି, ବୁମ୍ ଧରିକି ବୁଲୁଛି। ମୁଁ ଟିଭି ରିପୋର୍ଟର ହେଇଛି, ବୁମ୍ ଧରିକି ବୁଲୁଛି, ଲାଇଭ୍ ଖବର ଦେଉଛି। ବୁଲା କୁକୁରଟେ ଖୋଜିଲେ ମିଳୁନି, ଏଠି ବୁଲା କୁକୁରଟେ ଖୋଜିଲେ ମିଳୁନି। ରୋଡ଼ କ୍ଲିଅର ଦିଶୁଛି, ହେଲେ ବାଇଟ୍ ନେବାକୁ କାହାକୁ ପାଉନି। ଏଠି ବାଇଟ୍ ନେବାକୁ କାହାକୁ ପାଉନି, ବୁମ୍ ଧରିକି ବୁଲୁଛି। ରାସ୍ତାଘାଟ ଏଠି ଖାଲି କରିବାକୁ, ରାସ୍ତାଘାଟ ଏଠି ଖାଲି କରିବାକୁ ମାମୁଁ ଉପରୁ ଅର୍ଡ଼ର ପାଇଛି। ଆମ୍ବୁଲାନ୍ସ ଭିତରେ ଗୁରୁଣ୍ଡି ଗୁରୁଣ୍ଡି, ଆମ୍ବୁଲାନ୍ସ ଭିତରେ ଗୁରୁଣ୍ଡି ଗୁରୁଣ୍ଡି ମାମୁଁ ଗୋଟେ କ'ଣ ଖୋଜୁଛି। କାରଣ ପଚାରି ବୁଝିଛି, ତାର କାରଣ ପଚାରି ବୁଝିଛି। ଏମର୍ଜେନ୍ସି ବେଳେ ଚେକ୍ କରୁଥିଲେ ସେ, ଏମର୍ଜେନ୍ସି ବେଳେ ଚେକ୍ କରୁଥିଲେ ଷ୍ଟେପିନିଟା ତାର ଅଛି କି। ତେବେ ଇଏ ଥିଲା ପ୍ରଶାସନିକ ବ୍ୟବସ୍ଥା ଏବଂ ମିଡ଼ିଆ ଉପରେ ଏକ ଛୋଟ କଟାକ୍ଷ। ତଥାପି ଆଶା କରୁଛି ଏବଂ ପ୍ରାର୍ଥନା କରୁଛି ଯେ ଅମୃତ ଶୀଘ୍ର ସୁସ୍ଥ ହେଇ ପୁଣି ଆମ ଓଡ଼ିଶା ଫେରି ଆସନ୍ତୁ। ତେବେ ଏମିତି ଆଉ କିଛି ଅଲଗା କଟାକ୍ଷକୁ ନେଇକି ମୁଁ ପୁଣି ନେକ୍ସଟ ଭିଡ଼ିଓରେ ନିହାତି ଆସିବି। ଆପଣ ଯଦି କଟାକ୍ଷ ଭଲ ଲାଗିଥାଏ କିମ୍ବା ବ୍ୟଙ୍ଗ କବିତା ଭଲ ଲାଗିଥାଏ, ତେବେ ଆପଣ ମତାମତ ଦେବାକୁ ଜମା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ତ ନିହାତି ଦେବେ। ତେବେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।